ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଅନାଥାଶ୍ରମର ପିଲାମାନଙ୍କ ଗହଳିରେ। ନିଜକୁ ମାର ପରିଚୟ ଦେଇ ଆଜି ଜଗତସିଂହପୁର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ପୁରାତନ ସଂଘର ଛାତ୍ରୀମାନଙ୍କ ଦ୍ୱାରା ପବିତ୍ର ରକ୍ଷା ବନ୍ଧନରେ ଅନାଥାଶ୍ରମର ପିଲାମାନଙ୍କୁ ନେଇ ରକ୍ଷା ବନ୍ଧନ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷା ଅର୍ଚ୍ଚନା ସିଂହ ଓ ବିଜେପି ମହିଳା ସଭାନେତ୍ରୀ ତଥା ସମାଜସେବୀ କୃଷ୍ଣା ମହାନ୍ତି ଯୋଗଦେଇ ଅନାଥାଶ୍ରମର ପିଲାମାନଙ୍କୁ ରାକ୍ଷୀ ବାନ୍ଧିବା ସହିତ ପ୍ରତି ପିଲାଙ୍କୁ ମିଠା ଦେବା ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ କିଛି ସମୟ ପିଲାମାନଙ୍କ ଗହଳିରେ ଭୁଲିଯାଅ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରୀମାନଙ୍କ ସହିତ ମୁଖ୍ୟ ଅତିଥିମାନେ କିଛି ସମୟ କାଟିଥିଲେ। ଏହି ଅବସରରେ ବିଜେପି ସଭାନେତ୍ରୀ କୃଷ୍ଣା ମହାନ୍ତି ଅନାଥାଶ୍ରମର ପିଲାମାନଙ୍କୁ ନେଇ ରକ୍ଷା ବନ୍ଧନରେ ବକ୍ତବ୍ୟ ରଖିଥିଲେ। ଆମେ ସମସ୍ତେ ହେଉଛେ ସମସ୍ତ ପିଲାଙ୍କ ମା। ପିଲାମାନଙ୍କ ଭବିଷ୍ୟତ ଗଢିବା ମାର କାମ, ଯେଉଁ ଶବ୍ଦ ଆଜି ସାରା ଜିଲ୍ଲାରେ ଏକ ବିରାଟ ଅତୁଟ ସ୍ନେହ, ଶ୍ରଦ୍ଧା ଓ ମମତାର ପରିଚୟ ଦେଇଛନ୍ତି। ମ୍ୟୁନିସିପାଲିଟି ଅଧ୍ୟକ୍ଷା ଅର୍ଚ୍ଚନା ସିଂହ ମଧ୍ୟ ହାତରେ ଟେକି ଦିଅ। ପିଲାମାନେ କିଭଳି ହସ ଖୁସିରେ ଭବିଷ୍ୟତ ଉଜ୍ଜ୍ୱଳମୟ ହେବ ବକ୍ତବ୍ୟ ରଖିଥିଲେ। ଏଭଳି ବକ୍ତବ୍ୟ ଓ ପୁରାତନ ଛାତ୍ରୀଙ୍କ ଏଭଳି କାର୍ଯ୍ୟକ୍ରମକୁ ନେଇ ସାଧାରଣରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ,